ମୁଇଁ ଗୋଟେ ଚାଷୀ ହେଁ ଦେଖୁନ୍ ସାର୍ ମଣ୍ଡି ତ ଲେଟ୍ରେ ମାନେ ହେଇଛେ ଆଉ ସରକାର ଯେତେ ଜମି ଥିଲା ଇ ବର୍ଷ ଏନ୍ତା ମରୁଡ଼ି ଅଛେ ଯେତେ ଜମି ଥିଲା ସେମାନଙ୍କର ସବୁ କାଟିକିରି ବହୁତ କମ୍ ପରିମାଣର ମାନେ ଧାନ ଦିଆ ହେଇଛେ ଆର୍ ଯେନ୍ଟା ମଣ୍ଡି ଠାନ୍କେ ବି ଚାଷୀ ଆନିଛେ ଦୀର୍ଘ ଦିନ ହେଲା ମାନେ ପଡ଼ିକିରି ରହିଛେ ମିଲ୍ବାଲାମାନଙ୍କର ତିନ କେଜି କଟନି ଛଟନିରେ ଧାନ ମାନେ ଉଠୁଛେ ସେଥିର୍ଲାଗି ଚାଷୀ ଧାନ ବି ପ୍ରପର୍ ନି ଉଠି ପାର୍ବାର୍ ପଡ଼ିକିରି ରହୁଛେ ସୁତୁଲି ନି ଦେବାର୍ ବସ୍ତାର କିଛି ମାନେ ସେନେ ଆନୁଷାଙ୍ଗିକ ବ୍ୟବସ୍ଥା ନିନ ଚାଷୀ ଧାନ ଗଦେଇକିରି ରାତି ସାରା ଥଣ୍ଡାରେ ଶୁଇକିରି ରହୁଛେ। ଦେଖନ୍ତୁ ଆଜି ଚାଷୀ ପୁରା ଅବହେଳିତ ହେଇକି ପଡ଼ିଛି। ଦୀର୍ଘ 22-23 ବର୍ଷ ହେଲା ବିଜୁ ଜନତା ଦଳ ସରକାରରେ ଚାଷୀର ଦୁଃଖ ଯନ୍ତ୍ରଣା ଚରମ ସୀମାରେ ପହଞ୍ଚିଛି। ବର୍ତ୍ତମାନ ଚାଷୀ କ୍ୱିଣ୍ଟାଲ ପିଛା ଯେଉଁ କଟିନି ଛଟିନି କରୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଏବଂ ମଣ୍ଡି ଠିକ୍ ସମୟରେ ଖୋଲାଯାଉ। ମଣ୍ଡିରେ ଯେଉଁ ଅବ୍ୟବସ୍ଥା ଅଛି କେନ୍ଦ୍ର ସରକାର ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଯେଉଁ ବସ୍ତାର ପଇସା ସୁତୁଲିର ପଇସା କୃଷକର ଯେଉଁ ପିଇବା ପାଣିର ବ୍ୟବସ୍ଥା କିଛି ମଧ୍ୟ କରାଯାଉନି ତା'ର ବ୍ୟବସ୍ଥା କରାଯାଉ ଏବଂ ଚାଷୀକୁ ଉପଯୁକ୍ତ ତାମାନେ ଠିକ୍ ସମୟରେ ଦିଆଯାଉ ତା'ର MSC ପଇସା ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଚାଷୀକୁ 100 ଟଙ୍କା ବୋନସ୍ ଦେବା ପାଇଁ ସେ ବୋନସ୍ର ବ୍ୟବସ୍ଥା କରନ୍ତୁ ଏବଂ କେନ୍ଦ୍ର ସରକାର 8 ବର୍ଷ ଭିତରେ 700 ଟଙ୍କା MSC ବୃଦ୍ଧି କରିଥିବା ବେଳେ ରାଜ୍ୟ ସରକାର ବୋନସ୍ 100 ଟଙ୍କା ଘୋଷଣା କରି ଦେଇନଥିବାରୁ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ ଏବଂ ରାଜ୍ୟ ସରକାରକୁ ଜଣାଇଛୁ ଚାଷୀକୁ ତାକୁ ଉପଯୁକ୍ତ ନିଅ ତାଙ୍କର ହକ୍ ତାଙ୍କର ଅଧିକାର ମିଳୁ। ଥ୍ୟାଙ୍କ ୟୁ। आपसे गहनों के शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाएं। श्री शंकर ज्वेलर्स, सर्वहाल रोड नियर मनमोहन एमी स्कूल और स्टेशन चौक झाड़सुगड़ा।